ଏମାନଙ୍କ ପାଇଁ ସାଜୁଛି କାଳ। ଏଣୁ ଏମାନଙ୍କ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି ସ୍ଥାନୀୟ ଲୋକେ। ବାହାର ଲୋକ ଯେତେ ମଧ୍ୟ ଆସୁଛନ୍ତି, ତାଙ୍କର ମଧ୍ୟ ବହୁତ ଖୁସି ସେମାନେ ହେଉଛନ୍ତି ଏ ବାଦୁଡ଼ି ଦେଖିବା ପାଇଁ। ଅନେକ ଗାଁରେ ବାଦୁଡ଼ି ନାହିଁ। ଆମ ରାମଗଡ଼ ଏଇ ମନ୍ଦିରରେ କ୍ଷଣି ବର୍ତ୍ତମାନ ବାଦୁଡ଼ି ସଂଖ୍ୟା ଅଧିକ। ଏଇ ମନ୍ଦିରରେ ଗଛ ଅଛି, ପ୍ରତି ଗଛରେ ବାଦୁଡ଼ି ଝୁଲୁଛନ୍ତି। ତାଙ୍କ ସୁରକ୍ଷା ଲାଗି ଆମର ଭିତରେ ଗୋଟେ କମିଟି କରିକି ଗ୍ରାମ ତରଫରୁ ତାଙ୍କ ସୁବିଧା ଇଏ କାହିଁକି ସୁରକ୍ଷା କରୁଛୁ। ବାହାର କୌଣସି ଶିକାରୀ କି କେହି ଆସିକି ଗୋଟେ ଜୀବ ମାରିକି ନେବା ଲାଗି ତାଙ୍କର ଇଏ ନାହିଁ। ଯଦି କିଏ ଦେଖିଲୁ, ତାଙ୍କୁ ସାଙ୍ଗେ ସାଙ୍ଗେ ଗାଁକୁ ନେଇକି ମିଟିଂ କରିକିରି ତାର କେମିତି ସୁରକ୍ଷା ହେବ, ତାକୁ ଜରିମାନା ପରିମାଣ ଏମିତି କରିକିରି ଭୟ ଦେଖେଇକିରି ତାକୁ ଛାଡ଼ି ଦେଉଛୁ। ଏଠାରେ ପୂଜକ, ଗ୍ରାମବାସୀ ଏବଂ ଅନ୍ୟାନ୍ୟ ସମସ୍ତଙ୍କ ପ୍ରଚେଷ୍ଟାରେ ଏମାନଙ୍କୁ ଭଲ ଭାବରେ ସୁରକ୍ଷା ଦିଆହେଉଛି, ଯେଉଁ ସୁରକ୍ଷା ବଳରେ କି ଏମାନଙ୍କ ବଂଶ ବୃଦ୍ଧି ଘଟୁଛି। ଏବଂ ଏମାନେ ରାତ୍ରିଚର ହୋଇଥିବାରୁ ରାତିରେ ବିଭିନ୍ନ ସ୍ଥାନକୁ ଯାଇକି ଯେଉଁ ଫଳମୂଳ ବା ତାଙ୍କର ଖାଦ୍ୟ ସଂଗ୍ରହ କରନ୍ତି, ସେଥିରେ ବିଭିନ୍ନ ପ୍ରକାର ଖରାପ ଜୀବ, ଯେଉଁମାନେ କି ମଣିଷ ସମାଜରେ କ୍ଷତି କରନ୍ତି, ସେମାନଙ୍କୁ ଭକ୍ଷଣ କରନ୍ତି।